ଆକ୍ଷେପ କରି କିଛି କହିବାକୁ ଚାହୁଁନାହୁଁ। ତେଣୁ ଦେହକୁ ନେବେ ନାହିଁ, ମଜାରେ ମଜାରେ ଉଡ଼େଇ ଦେବେ ବୋଲି ଆଶା କରୁଛୁ, କାରଣ ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ। ଆଚ୍ଛା କ୍ରିଷ୍ଣା, 2 ମାସର ଟ୍ୟୁସନ୍ ଫିଟା କାହିଁ? ଆଉ 2 ଦିନ ହେଲା କେଉଁଠି ଗାୟବ ଥିଲ ତମେ? ସାର୍ ଟିକେ ମାମୁଁ ଘରକୁ ଯାଇଥିଲି ତ। ସାର୍ ଏମିତିରେ ଦୀପକ, ମାଧୁରୀ, ତପନ, ଚିନ୍ମୟ, କୁକୁଡ଼ା, ଆମ୍ବୁଲ ଏମାନେ ତ ମାସେ ହେଲା ଆସିନାହାନ୍ତି। କାହିଁ ଆପଣ ସେମାନଙ୍କୁ ତ କିଛି କହୁନାହାନ୍ତି? ଆରେ ସେମାନେ ମାସେ ହେଲା ନ ଆସିଲେ କ'ଣ ହେଲା? ସେମାନେ 2 ମାସର ଏଡ଼ଭାନ୍ସ ଦେଇଛନ୍ତି, ଏଡ଼ଭାନ୍ସ। ହ୍ୟାଲୋ, ହଁ ଏଇ ଶୁଭମ ତା ବାପା କହୁଥିଲେ ତ? ବଢ଼ିଆ ପାଠ ପଢ଼ୁଛି ଛୁଆ ଆଉ। ଏଇ ଏବେ ତାକୁ ମହାରାଷ୍ଟ୍ରର ରାଜଧାନୀଟା ପଚାରୁଥିଲି। ସିଏ ପୁରା ଇଣ୍ଡିଆର କହିକି ଶୁଣି ଯୁକ୍ତରାଷ୍ଟ୍ର ଆମେରିକାର ଆରମ୍ଭ କରିଦେଲାଣି। ଆପଣଙ୍କ ପୁଅ ଦେହରେ ବହୁତ କଳା, ବୁଝିଲ କି? ତା ଜଙ୍ଘର କଳା, ତା କାଖର କଳା, ତା ପିଚାର କଳା, କେତେ ଜାଗାର କେତେ କଳା। ଆପଣ ତ ନିଜ ବାପା ଜାଣିଥିବେ ଆଉ ମୁଁ ଆପଣଙ୍କୁ କ'ଣ କହିବି? ହଉ ହଉ, ମୁଁ ତାହେଲେ ରଖୁଛି। ହଁ, ଆପଣଙ୍କ ପିଲା ତ ବଢ଼ିଆ ପାଠ ପଢ଼ୁଛି ଆଉ। ସାର୍, ଆପଣ ଶୁଭମ ତା ବାପାଙ୍କୁ ମିଛ କଥା କାହିଁ କହିଲେ? ସେଦିନ ପରା ଆପଣ ତାକୁ ଓଡ଼ିଶାର ରାଜଧାନୀ ପଚାରିଥିଲେ, ସିଏ କହିଲା ଦିଲ୍ଲୀ। ଆପଣ ତା ବାପାକୁ ଫୋନ୍ କରିବାକୁ ଯାଉଥିଲେ, ସିଏ ଆପଣଙ୍କୁ ଗୋଟେ ପାନ ଯାଚିଲା ବୋଲି ଆପଣ ରହିଗଲେ। ସେଦିନ କଥା କହୁଛି କି? ସେଦିନକୁ ମୁଁ କ'ଣ ଜାଣି ଶୁଣି ଯାଇଥିଲି? ମୋ ମୋବାଇଲର ଖାଲି ବାଲାନ୍ସଟା ସରିଗଲା ନା ଆଉ। ବାଲାନ୍ସ କେଉଁଠୁ ଆସିବ ବାଲାନ୍ସ? ଆରେ ବାଲାନ୍ସ ପକାଇବା ପାଇଁ ମୁଁ ଦୋକାନ ଯାଉନାହିଁ। ଦୋକାନ ଯିବା ପାଇଁ ମୋ ପାଖରେ ପଇସାଟା ନାହିଁ। ଆଉ ତୁ ଶଳାଟା ଟ୍ୟୁସନ୍ ଫି ଭରୁନାହିଁ। ତାହେଲେ କେଉଁଠୁ ଆସିବ ପଇସା? ଆଉ ଟ୍ୟୁସନ୍ ଫିଟା କେବେ ଦେଉଛ? ସାର୍, ବାପା କହିଛନ୍ତି ଏଇ ମାସ ତାଙ୍କ ମଜୁରୀଟା ମିଳିଲେ ସେ ପଇସାଟା ଦେଇଦେବେ। ସାର୍ ଟିକେ ଟେବୁଲ୍ ଫ୍ୟାନ୍ଟା ଦେଉନାହାନ୍ତି, ବହୁତ ଜୋର ଗରମ ହେଉଛି। ଫ୍ୟାନ୍ କାହିଁକି? ଏସି ଗୋଟେ ଲଗାଇଦେବା ଏଠି। ଆରେ ଭାଇ, ଫ୍ୟାନ୍ ଚଲାଇବା ପାଇଁ ଇଲେକ୍ଟ୍ରିକ୍ ବିଲ୍ଟା ଭରିବାକୁ ପଡ଼ିଥାଏ। ଆଉ ଇଲେକ୍ଟ୍ରିକ୍ ବିଲ୍ ଭରିବା ପାଇଁ ପଇସାଟା ଦେବାକୁ ପଡ଼ିଥାଏ। ପଇସା ପାଇଁ ତମ ଭଳିଆ ବିଡ଼ୁଆମାନଙ୍କୁ ସାର୍ମାନଙ୍କ ହାତଟା ଗରମ କରିବାକୁ ପଡ଼ିଥାଏ। ଆଉ ତମ ଗାଣ୍ଡର ଗୋଇଠା ଦେଇକି ପାଟରା ହାତ ଦେଖେଇଲେ ବି ତମ ପାଖରେ ପଇସାଟା ବାହାରି ନଥାଏ। ତାହେଲେ କେଉଁଠୁ ଆସିବ ପଇସା? କେଉଁଠୁ ଆସିବ ପଇସାଟା? କେଉଁଠୁ ଆସିବ? ଆଉ ଟ୍ୟୁସନ୍ ଫିଟା କେବେ ଦେଉଛ? ସାର୍, କହିଲି ପରା ଏଇ ମାସ ପଇସାଟା ଦେଇଦେବି। ସାର୍, ଶୋଷ ଲାଗିଲାଣି, ପାଣିଟା ଟିକେ ଦିଅନ୍ତୁ। ବହୁତ ଜୋର ଶୋଷ ଲାଗିଲାଣି। ପାଣି କାହିଁକି? ସେଇଠି ମାତାଲିମାନେ ମଦ ପିଇକି ପକାଇଛନ୍ତି। ଗୋଟେ ବୋତଲ ନେଇ ଆସ। ଆଉ ସେଇ ବୋତଲଟା ନେଇ ଆସିଲେ ମୁଁ ତାପରେ ସୁକ୍ ସୁକ୍ କରି ମଦ ଦେବି, ତୁମେ ତାକୁ ଡୁକ୍ ଡୁକ୍ କରି ପିଇଦେବ। ଆରେ ଭାଇ, ପାଣି ବୋତଲଟା ପୁରେଇବାକୁ ହେଲେ ଟେପ୍ରେ ପାଣି ଆସିବାକୁ ପଡ଼ିଥାଏ। ଆଉ ଟେପ୍ରେ ପାଣି ଆସିବାକୁ ହେଲେ ପାଣି ବିଲ୍ଟା ବି ଭରିବାକୁ ପଡ଼ିଥାଏ। ଆଉ ପାଣି ବିଲ୍ଟା ଭରିବାକୁ ହେଲେ ତମ ଭଳିଆ ଷ୍ଟୁଡେଣ୍ଟମାନଙ୍କୁ ସାର୍ମାନଙ୍କ ହାତଟାକୁ ଗରମ କରିବାକୁ ପଡ଼ିଥାଏ। ଆଉ ତମ ଗାଣ୍ଡଟାକୁ ଗରମ କଲେ ବି କେବଳ ଗରମ ପେଜ ବାହାରିଥାଏ, ପଇସା ବାହାରି ନଥାଏ। ତାହେଲେ କେମିତି ଭରିବା? କେଉଁଠୁ ଆଣିବା ପାଣି ବୋତଲଟା? ଆଉ ଟ୍ୟୁସନ୍ ଫିଟା କେବେ ଦେଉଛ? ବାସ୍ ସାର୍, ବହୁତ ହେଇଗଲା। ଆପଣଙ୍କ ଭଳିଆ କେତେକ ସାର୍ମାନଙ୍କ ପାଇଁ ଆଜିକାଲି ଭଲ ଭଲ ଷ୍ଟୁଡେଣ୍ଟ ବି ବେକାର ହେଇ ବୁଲୁଛନ୍ତି। ଗୁରୁ, ମୁଁ ବି ଆପଣଙ୍କୁ ଗୁରୁ କେମିତି କହୁଛି? ଆରେ ଗୁରୁର ଅର୍ଥ କ'ଣ ଆପଣ ଜାଣିଛନ୍ତି? ଆରେ ଗୁରୁ ତ ସିଏ ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଆମ ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଥାଏ। ଆଉ ଆପଣଙ୍କ ଭଳିଆ ଶିକ୍ଷକ, ଆମେ ଯଦି ନିଜେ କଷ୍ଟମଷ୍ଟ କରି ଅନ୍ଧାରୁ ଆଲୋକ ଆଡ଼କୁ ଆସିଥିବୁ, ଆପଣ ଆମ ଗାଣ୍ଡର ଗୁଇଁଠା ମାରି ପୁଣି ସେଇ ଅନ୍ଧାର ଆଡ଼କୁ ଫେରିଦେବେ। ଏକଦମ ଠିକ୍ କହିଛୁ କ୍ରିଷ୍ଣା। ମୁଁ ଗୋଟେ ନାଳୁଆ ମାଷ୍ଟର ମୁଁ। ବହୁତ ଦିନରୁ, ବହୁତ ବର୍ଷରୁ ଏଇ ଆଖିଟା ମୋର ବନ୍ଦ ଥିଲା। ତୁ ଆଜି ପାଣି ଛାଟ ମାରିକି ମୋର ଏଇ ଆଖିଟାକୁ ଖୋଲି ଦେଇଛୁ କ୍ରିଷ୍ଣା, ଖୋଲି ଦେଇଛୁ। ଆଜିଠୁ ମୁଁ ସବୁ ଅନାଥ ପିଲାକୁ ଆଣି ପାଠ ପଢ଼େଇବି, ତାହା ପୁଣି ଫ୍ରିରେ। ତୁ କ'ଣ ଭାବିଲୁ ତୁ ଏମିତି ଫିଲ୍ମ ଡାଇଲଗ୍ ମାରିବୁ ଆଉ ମୁଁ ପ୍ୟାଥେଟିକ୍ ସିନ୍ କରି ଏମିତି ସବୁ ଡାଇଲଗ୍ ମାରିବି ନା କ'ଣରେ? ଆରେ ମୁଁ ଯଦି ସବୁ ଅନାଥ ପିଲାକୁ ଆଣି ଏଠି ଫ୍ରିରେ ପାଠ ପଢ଼ିବି, ଆଉ ମୋ ପରିବାର କ'ଣ ଦାଣ୍ଡର ଭିକ ମାଗିବେ? ଏ ମା, ଗଣ୍ଡେ ଭିକ ଦିଅ। ଆଉ ଟ୍ୟୁସନ୍ ଫିଟା କେବେ ଦେଉଛ?